ରାସ୍ତାନେ ଦୌଡ଼ୁଥିବାରି ଛୋଟ ଛୋଟ ପିଲାମାନଙ୍କେ ଦେଖିଲେ ଯେନ୍ତା ଲାଗୁଛେ ଇମାନଙ୍କର ଆଗରେ ହାର ମାନିଛେ ଶୈଶବ। ଭବିଷ୍ୟତନେ ନିଜର ଗୋଟେ ପରିଚୟ କରବା ଲାଗି ଏବେନୁ ଲାଗି ପଡ଼ିଛନ୍। ରାସ୍ତାରେ ଦୌଡ଼ୁଥିବାରି ପିଲାମାନଙ୍କେ ଟିକେ ଦେଖୁନ୍, ନା ତାଙ୍କର ଲମ୍ବଧର ବଂଶ, ପ୍ରଭାସ ବଂଶ ଆର୍ ଚୈତନ୍ୟ କବାଟ। ସବୁଦିନ ସକାଳୁ ଉଠିକିନା ଆରମ୍ଭ କରିଦେସନ୍ ନିଜର ଡେଲି କାମ। ବ୍ୟାୟାମ କରାଟେ ପରେ ଡେଲି 15-20 କିଲୋମିଟର ଦୌଡ଼ିବାର ଲାଗି ବାହାରି ପଡ଼ସନ୍। ଟିକେ ହାଲିଆ ଲାଗେ ରାସ୍ତା କଡ଼େନେ ଟିକେ ଆରାମ ନେସନ୍। ଇ ଛୋଟ ପିଲାମାନଙ୍କର ପରିଶ୍ରମ ଦେଖିକିନା ଟିଟଲାଗଡ଼ର ଲୋକମାନେ ବି ବନେ ଖୁସି ଥିବାର ବେଲ୍କେ ଏନ୍ତା ଅଭ୍ୟାସ ସବୁଦିନ କଲେ ଭଲ କ୍ରୀଡ଼ାବିତ୍ଟେ ହେଇପାରିବେ ବୋଲିକିନା କହିଛନ୍ ସେନର ଲୋକେ। ଇଆଡ଼େ ଯେ ଏନ୍ତା ଲଗାତାର ଅଭ୍ୟାସ କରିକିନା ଆଗ୍କେ ଅଲମ୍ପିକ୍ ଆର୍ ଅଲଗା ଅଲଗା ପ୍ରତିଯୋଗିତାନେ ଭାଗ ନେବା ଲକ୍ଷ୍ୟ ରଖିଛନ୍ ଶିଶୁ ଧାବକ। ଯେତେବେଳେ ତ ହରିଆଣା ଲାଗେ ହେତେ ନର୍ ଦିଶୁ ଆଉ ଆଗ୍କେ କାଣା କରବ ଉସାନ ବୋଲର ଲେଖେନ୍ ନର୍ ଦେବାର ଅଛି ଆଉ ଆଉ ଇଣ୍ଡିଆରେ ଖେଳିବାର ଅଛି ହେଲେ ଯେତେବେଳେ ତ ହରିଆଣା ଲାଗେ ନର୍ ଦିଶୁ ଟିଟଲାଗଡ଼ରୁ କେନ୍ତ ଯାଇସୁ ନର୍ ଦେଇକିନା ଟିଟଲାଗଡ଼ନୁ କେବେ ସେ ବିଜେପୁର ଆର୍ କେବେ ଝାଡ଼ଦେବନ୍ ତ କେତେ କିଲୋମିଟର ନର୍ ଦିଶୁ 12-15 କିଲୋମିଟର କାଣା କରବୁ ଦୁତି ନାନି ବୋଲେ ଦୌଡ଼ି ଦୁତି ଚନ୍ଦାନି ଯେନ୍ତା ନର୍ ଦିବ ଆଉ ଭାରତ ଖେଳିବ ଖାଲି ଏତକି ନାଇଁ ସେ ଇ ଛୋଟ ପିଲାମାନେ ଦୌଡ଼ିଥିବାର ବେଲ୍କେ ତାଙ୍କର ପଛେ ପଛେ ମୋଟର ସାଇକେଲ ନେ ଯାଉଥିସନ୍ ଅନ୍ୟ ଖେଳାଳି ଆର୍ ତାଙ୍କ ଟ୍ରେନର। ପିଲାମାନଙ୍କର ଇଚ୍ଛା ଶକ୍ତିକେ ଦେଖିକିନା ଏବେ ଅଞ୍ଚଳର ଅଲଗା ପିଲାମାନଙ୍କର ବି ଖେଳକୁଦ ନେ ଇଚ୍ଛା ଶକ୍ତି ବଢ଼ବାକେ ଲାଗିଛି। ସେଥିଲାଗି ବହୁତଟେ ଖୁସି ଥିବାର କହିଛନ୍ ତାଙ୍କ ଟ୍ରେନର କେଦାର କବାଟ ଜାତ। ଅଲଗା ଆଡ଼େ ଯେ ତିନିଜଣ ଶିଶୁ ଏନ୍ତା ପ୍ରାକ୍ଟିସ୍ କଲେ ଆଗ୍କେ ଆହୁରି ଭଲ କରିବେ ବୋଲିକିନା କହିଛନ୍ ସେ ନ ଲୁକେ। ଆର୍ ସେମାନେ ଡେଲି 10-15 କିଲୋମିଟର ରନିଂ କରସନ୍, ସେମାନଙ୍କର ଆର୍ ଭଲ ପରଫର୍ମାନ୍ସ ହଉ ବୋଲିକରି କେନ୍ ଦିନ ଆମେ ପାହାଡ଼କେ ନେଇକିନା ଯାଇସୁଁ, କେନ୍ ଦିନ ନଦୀକେ ନେଇକରି ଯାଇସୁଁ, ବିଭିନ୍ନ ଦିନ ବିଭିନ୍ନ ଜାଗା ସେମାନେ ଯାଇକିନା ଦୌଡ଼ିସନ୍। ତାର୍ ବାହାରେ ଖାଲି ଦୌଡ଼ିବାଟା ବି ନେଇ ସେ, ତାର୍ ବାହାରେ ସେମାନେ କରାଟେ ବି ପ୍ରାକ୍ଟିସ୍ କରସନ୍। କରାଟେ ଯେନ୍ଟା ସେମାନେ ତାଙ୍କର କାଟାଗୋରିରେ ଏବେ ଡିଷ୍ଟ୍ରିକ୍ଟ କରାଟେ ଚମ୍ପିଅନସିପ୍ରେ ଭାଗ ନେଇକରି ସେମାନେ ସ୍ୱର୍ଣ୍ଣପଦକ ହାସିଲ କରିଥିଲେ। ଆଉ ତାର୍ପରେ ଆମେ ଚାହୁଁଛୁ ସେମାନଙ୍କେ ଯଦି ଟିକେ ଭଲ ମାନେ ଆମକୁ ଭଲ ସ୍କୋପ୍ ମିଳିତା ବୋଲେ ଆମେ କିଛି ଗଭର୍ଣ୍ଣମେଣ୍ଟରୁ ଏନ୍ତା ସହଯୋଗ ମିଳିପାରତା ବୋଲେ ସେମାନେ ଭଲ ଆଗ୍କେ ଯାଇକିନା ଭଲ ପରଫର୍ମାନ୍ସ ଦେଇପାରତେ, ଭାରତର ନାଁ ରୋସନ କରତେ। ଏମାନଙ୍କେ ଯଦି ଆମେ କିଛି ସ୍କୋପ୍ ମିଳିତା ମାନେ ଆମର ଇନଫ୍ରାଷ୍ଟ୍ରକ୍ଚର ଯଦି ଥିତା ବେଲେ ଆମେ ଟ୍ରେନିଂ କରିକରି ମୁଇଁ ତ ଚାହୁଁଛେ ଯେନ୍ତାକି ବହୁତରୁ ବହୁତ ଛୁଆ ଆମେ ଟିଟଲାଗଡ଼ରୁ ବାହାରୁନ୍ ଆଜି ଗେମ୍ ଏଣ୍ଡ ସ୍ପୋର୍ଟସରେ ତ ବେଟର ହେତା। ଗଭର୍ଣ୍ଣମେଣ୍ଟ ଯଦି କିଛି ଆମର ଟିଟଲାଗଡ଼ ଭଳିଆ ଜାଗାକେ ଯଦି କିଛି ଇନଫ୍ରାଷ୍ଟ୍ରକ୍ଚର ମାନେ ବିଲ୍ଡଅପ୍ ଲାଗି କିଛି ହେଲ୍ପ କରତେ କି ଭଲ ସ୍ପୋର୍ଟସ୍ ଗାଇଡ୍ କି ସ୍ପୋର୍ଟସ୍ ଟିଚର ହେତା, ଆମେ ଯେନ୍ତାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେନ୍ତା ସ୍ପୋର୍ଟସ୍ ହଷ୍ଟେଲ ଅଛି, ଆମର ଯେନ୍ତା ବଲାଙ୍ଗୀର ଓଡ଼ିଶାରେ ସରି ଆମର ଟିଟଲାଗଡ଼ ହେନ୍ତା କିଛି କମ୍ପ୍ଲେକ୍ସ ହେତା ସ୍ପୋର୍ଟସ୍ କମ୍ପ୍ଲେକ୍ସ ବୋଲେ ଡେଭଲପ୍ ହେଟା, ଆଉ ସେନୁ ଆମେ ବେଶୀ ଖୁସି ହେତୁ ଟିଟଲାଗଡ଼ରୁ ଯେହେତୁ ଛୁଆମାନେ ଛୋଟ ଜାଗାରୁ ଡେଭଲପ୍ କରତେ ବେଲେ। ଜି ଜାନ ଲଗାମୁ ଦେଶ ଲାଗି ପଦକ ଆନମୁ ଛୋଟ ମନେ ଇ ଆଶା, ଆମେ ବି ଆଶା କରୁଛୁ ଇ ତିନ ଖେଳାଳିଙ୍କର ଆଶା ପୁରା ହଉ। ଟିଟଲାଗଡ଼ନୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।